ଆମେ ଆଜି ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ କିଛି ଦିନ ତଳେ, ଦୁଇ ମାସ ତଳେ ଗୋଟେ ଅସହାୟର ମିତ୍ର କରିଥିଲୁ। ଅସହାୟର ମିତ୍ର ଯେଉଁଟାକି କିଛି କିଛି ପାନ ବିଡ଼ି ସିଗାରେଟ୍ ଯେଉଁମାନେ ଖାଉଛନ୍ତି ସେଗୁଡ଼ା ନ ଖାଇକି ଅଲଗା ଲୋକକୁ ଏକ ଟଙ୍କା ବି ସହଯୋଗ କରିବେ, ଯେଉଁ ଟଙ୍କାଟା ତା ପାଇଁ ଅସହାୟର ମିତ୍ର ହୋଇପାରିବ। ସେ ଦୁଇ ମାସ ତଳେ ଆରମ୍ଭ କରିଥିଲୁ ଆମେ। ଦୁଇ ଦିନ ତଳେ ଦେଖିଲୁ ଗୋଟେ ସୋସିଆଲ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆରେ ଯେ ଗୋଟେ ରତିକାନ୍ତ ବୋଲି ଗୋଟେ ଛୋଟ ପିଲା ଅଛି, 9 ମାସର ଶିଶୁ, ତାକୁ ଟିକେ ଟ୍ରିଟମେଣ୍ଟ ଦରକାର ଯିଏକି ଏମ୍ସରୁ ବାଙ୍ଗାଲୋର ଯିବ, ସେଥିପାଇଁ 40-50 ହଜାର ଆମାଉଣ୍ଟ ତାକୁ ଦରକାର। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଆମର ଯେଉଁ ଅସହାୟ ମିତ୍ର ଅଛି, ଅସହାୟ ମିତ୍ର ଦୁର୍ଯ୍ୟୋଧନ ଦାଦା ଅଛନ୍ତି ତା'ର ପ୍ରତିଷ୍ଠାତା, ସେ ହୁଣ୍ଡିରେ କିଛି କଲେକ୍ସନ୍ ରଖିଥିଲୁ, ହୁଏତ ଆଜି ସେ କଲେକ୍ସନ୍ଟା ଭାଙ୍ଗି ଦେଇଛୁ ଆଉ ସେ ତାଙ୍କ ବାପା ଅଛନ୍ତି ସେ ତାଙ୍କୁ ଦେବେ। ଆଉ ଯାହା କଲେକ୍ସନ୍ ଏଇଟା ଆପଣଙ୍କ ସାମ୍ନାରେ ଯାହା ଯେତିକି ବାହାରିବ ହୁଏତ 10-15 ହଜାର ବି ବାହାରିପାରେ, 15 ହଜାର ପାଖାପାଖି ନିଶ୍ଚିନ୍ତ ବାହାରିବ, ସେଇଟା ତାଙ୍କ ବାପାଙ୍କୁ ଆଜି ଆମେ ହସ୍ତାନ୍ତର କରୁ। 9 ମାସର ଛୁଆ ବହୁତ ଦୁଃଖ କଷ୍ଟରେ ମେଡ଼ିକାଲରେ ପଡ଼ି ପଡ଼ି ଆଜି ଏଇ ସ୍ଥାନରେ ପହଞ୍ଚିଛି। ଆଜି ଏମ୍ସ ମେଡ଼ିକାଲରେ ମୋ ପିଲା ଟ୍ରିଟମେଣ୍ଟ ଅବସ୍ଥାରେ ଅଛି, ତ ଡାକ୍ତର କହୁଛନ୍ତି କି ବାଙ୍ଗାଲୋର ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ଛୁଆର ଅକ୍ସିଜେନ୍ ଲାଗିକି। ଯେହେତୁ ଆମ ପାଖରେ ପଇସା ନାହିଁ, ବହୁତ ଗରିବ, ଯାହା ମୋର ଆର୍ଥିକ ସହାୟତା କିଛି ଥିଲା ସବୁ ସରିଯାଇଛି, ତ ମୁଁ ଆଜି ଆମର ପ୍ରଶାନ୍ତ ଭାଇ ଯିଏ ଅଛନ୍ତି ତାଙ୍କ ଜରିଆରେ, ତାଙ୍କ ମାଧ୍ୟମରେ ଆଜି ଆସ୍ଥା ଫାଉଣ୍ଡେସନ ପାଖରେ ପହଞ୍ଚିପାରିଛି। ଯାହା ହଉ ଆସ୍ଥା ଫାଉଣ୍ଡେସନର ଆମର ବିପିନ ଭାଇ, ଶୁଭକାନ୍ତ ଭାଇ ଆଉ ପ୍ରୀତମ ଭାଇ ଏମାନେ ଆସି ସାହାଯ୍ୟର ହାତ ବଢ଼ାଇଛନ୍ତି, ମୋତେ ଯଥା ସମ୍ଭବ କିଛି ସାହାଯ୍ୟ କରିଛନ୍ତି। ଆଉ ଆଜି ବି କିଛି ଅସହାୟର ମିତ୍ର ମାଧ୍ୟମରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ମୁଁ ଧନ୍ୟବାଦ ସମସ୍ତଙ୍କୁ, କୋଟି କୋଟି ନମସ୍କାର କରୁଛି। ଆଉ ସମସ୍ତଙ୍କ ପାଖରେ ଗୋଟିଏ ବିନତି କରୁଛି, ଭିକ୍ଷା ମାଗୁଛି ଯେ ଆଜି ଏମିତି ସମସ୍ତେ କିଛି କିଛି ଆମକୁ ସାହାଯ୍ୟ କଲେ ମୁଁ ଆଜି ଛୁଆଟିକୁ ଭଲ କରି ଆଣିପାରିବି।